জয় মা ମାଣିକେଶ୍ୱରୀ ପ୍ରିୟ କଳାନିବାସୀ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜା ଓ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଚତୁର୍ଯାତ୍ରାର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। 22 ଅକ୍ଟୋବରରେ ମାଙ୍କ ଚତୁର୍ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଅଛି। ଭକ୍ତମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ସହିତ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତି କରିବେ। ଜିଲ୍ଲା ପ୍ରଶାସନର ନିୟମକୁ ମାନିବେ। ଫଳ, ଫୁଲ, ଧୂପ ଦୀପ ଦେଇ ମାଙ୍କୁ ପୂଜା କରି ନିଜ ମାନସିକ ପୂରଣ କରିବେ। ଜୟ ମା ମାଣିକେଶ୍ୱରୀ। ଧନ୍ୟବାଦ।